ଧନ, ତୁ କ'ଣ ରୋଷେଇ କଲୁଣୁ? ହଁ, ମୁଁ ଆଜି ଟିକେ ଶିଖୁଛି ରୋଷେଇ। ତ ରୋଷେଇ, ମୁଁ ଆଜି ଆଳୁ କଷା କରୁଛି। ଆଳୁ କଷା? ହଁ। କଢ଼େଇରେ କରୁଛୁ? ଛୋଟ କଢ଼େଇରେ। ମୋର ଏଇଟା ମାନେ ମତେ ଏଇଟା ଗୋଟେ ଜାଗାରୁ ମତେ ଭଲ ଲାଗିଥିଲା ଏ କଢ଼େଇଟା, ମୁଁ ନେଇକି ଆସିଥିଲି। ମୋର ଏଇଟା ହଉଛି ଫେଭରେଟ କଢ଼େଇ। ମାନେ ଟ୍ରାଏଲ୍ ବେସିସ୍ରେ ନା? ହଁ। ତ ସେଟା କ'ଣ ପ୍ରଥମେ ପକେଇଲୁ? ତା ଦେହରେ ପଡ଼ିଛି ତେଲ, ତାପରେ ରସୁଣ, ପିଆଜ, ଟମାଟର। ମାନେ ଜିରା ପଡ଼ିଛି। ଜିରା ପକେଇଛି। ହଁ, ଜିରା ବି ପଡ଼ିଛି। ତାପରେ? ହଁ। କ'ଣ ଏବେ ହବ ଫେରେ କିଛି ସମୟ ପରେ? ଏବେ ପଡ଼ିବ ହଳଦୀ। ମାନେ କେତେ ପଡ଼ିଛି ହଳଦୀ? ହଳଦୀ ପଡ଼ିଲା। ଏବେ ପଡ଼ିବ ଲଙ୍କା ଗୁଣ୍ଡ। Where is ଲଙ୍କା ଗୁଣ୍ଡ? ଏବେ ପଡ଼ିବ ଲଙ୍କା ଗୁଣ୍ଡ ଟିକେ। ଏତେ ନାହିଁ, ରାଗ ହେଇଯିବ। ମାନେ ଟିକେ ସୁନ୍ଦର ଦେଖାଯିବ ଆଉ କଲର ପାଇଁ। ଆଉ ଏବେ ପଡ଼ିବ ଲୁଣ। ସ୍ୱାଦ ଅନୁସାରେ। ହଁ, ମାମା, କେତେ ପକେଇବି? ଏତିକି ଦେଖିଲୁ। ଏଠି ପକା ରୋଷେଇ କରୁଛୁ। ଆକ୍ଚୁଆଲି ମତେ ଲୁଣରେ ମୁଁ କେବେ ଜାଣିପାରେନି, ବାଲାନ୍ସ କରିପାରେନି। ଦେଖିକି ପକା ଲୁଣ, ବେଶୀ ଲୁଣିଆ ହେଇଯିବ। ଅଲଣା ହେଲେ ଚଳିବ, କିନ୍ତୁ ଲୁଣିଆ ହେଲେ ଗଲା। ଅଲଣା ହେଲେ ପକେଇକି ଖାଇପାରିବ। ଏବେ ମୁଁ ତାପରେ? ଟିକେ ଭାଜିଦେବି। ଟିକେ ପାଣି ଦେଇଦେ, କଷି ହେଇଯାଉ। ମୁଁ ଟିକେ ମୁଁ ମସଲା ପକେଇବି ଗୁଣ୍ଡ ଅଛି। କଣ ପକେଇବି? ଅଲଗା ଅଛି, ପକେଇବି। ଚିକେନ ମସଲା ନା ବହୁତ ମସଲା ପକେଇଦେବି। ତୁ କରୁଛୁ, କେମିତି ତୋତେ ଭଲ ଲାଗିବ ସେମିତି କର। ଏବେ ପକେଇଦବା ଟିକେ ମିଟ୍ ମସଲା। କିଛି ମସଲା ବଟା ହେଇନି, ସେମିତି। କିଛି ବଟା ହେଇନି ମସଲା, ଡାଇରେକ୍ଟ ଏଇଟା। ଛେଚା ହେଇକି କରାହେବ। ଛେଚା ହେଇକି କରାହେଇଛି। ଆଉ ଏବେ ଟିକେ ଦବା ପାଣି। ହାଲକା ଟିକେ ଦେ, କଷି ହେଇଯିବ। ହାଲକା ଟିକେ ଦେ, କଷି। ହଁ, ଟିକେ ଦେ। ଏବେ ଇଏ ଟିକେ କଷି ହବ। ଏବେ ଟିକେ ଆମେ ପକେଇବା। କ'ଣ ସେଟା ପକଉଛୁ? କସ୍ତୁରୀ ମେଥି। ଏବେ ଟିକେ ମୁଁ ହାତରେ ଇଏ କରିଦେଇଛି ନା। କସ୍ତୁରୀ ମେଥି। ହଁ, କସ୍ତୁରୀ ମେଥି ପଡ଼ିଲା। ଆଉ ଟିକେ ପକେଇବା। ସେଇଟା ହାତକୁ ଚିପକୁଛି। ସଜାଡ଼ିକି ରଖିଦିଏ ଆଉ। ସେଠି ସଜାଡ଼ିକି ରଖିଦେ ପ୍ରଥମେ। ଏପଟେ ହେଲା କି ନାହିଁ? ହଁ, ଏପଟେ ବିମ୍ ଆଳୁ ଭଜା ବି ହେଇଛି, ମା ଜେଜ ଖାଇବେ। ବିମ୍ ଆଳୁ ଭଜା। ହଁ ମାମା, ହେଇଗଲାଣି। ତେଲ ଛାଡ଼ିଗଲାଣି, ପକା ଏବେ ଆଳୁ। ଏବେ ଟିକେ ପଡ଼ିବ, ଆଗ ପଡ଼ିବ ଆଳୁ। ହାତ ଧୋଇଦିଏ। କଷି ଦେଇକି ତାପରେ ଦେଇକି। ଏବେ ଟିକେ କଷି ଦେଇକିନା। ତାପରେ ପାଣି ଦିଆଯିବ। ହଁ, ତାପରେ ପାଣି ଦେଇଦେବା। ତାପରେ ସ୍ୱାଦିଷ୍ଟ ଆଳୁଦମ ଆଳୁ ready। କଷା। ଆଉ ଆଳୁ କଷା ରେଡି। ହଁ, ରୁଟିରେ ଖାଇବାକୁ ବଢ଼ିଆ ଲାଗିବ। ତୁ ଏଟା କୋଉଠି ଶିଖ କରିଛୁ, ତୁ ଖାଇବୁ ଆଉ। ହଁ, ମୁଁ କୋଉଠି ଶିଖିଲୁ ଏଟା? ମାମା ଶିଖେଇ ଦେଲା? ହଁ ମାମା, ଟିକେ ପାଣି ଦେବି। ପୁରା ଲାଷ୍ଟରେ ତାକୁ ଟିକେ ଧନିଆ ପତ୍ର ପଡ଼ିବ। ଏପଟେ ରୁଟି ବି ହଉଛି। ସେପଟେ ରୁଟି ବି ଚାଲିଛି। ହଁ। ମାମା ରୁଟି କରୁଛି, ତୋର ତରକାରୀ ନା? ହଁ। ଆଳୁ କଷା। ହଁ। ଗରମ ମସଲା ପକେଇବି। ଏବେ ଟିକେ ପକେଇଦବା ଗରମ ମସଲା। ମୁଁ ସବୁବେଳେ ଭାବେ, ଗରମ ମସଲା କାହିଁ ଗରମ ନଥାଏ? ଗରମ ମସଲାଟା ତା ନାଁ କାହିଁକି ହେଇଛି ଗରମ ମସଲା ନା, ସେ ତ ଗରମ ନାହିଁ। କମେଣ୍ଟରେ କହିବେ କାହିଁକି ନା। କହିଦେ, କମେଣ୍ଟରେ କୁହନ୍ତୁ ତା ନାଁ ହେଇଛି ଗରମ ମସଲା, କିନ୍ତୁ ଗୋଟେ ଗରମ କାହିଁକି ନାହିଁ? ରୁହ ରୁହ ରୁହ, ଏଇଟା ରୁହ କରନ ତ। ଏବେ ଟିକେ ପକେଇବା ଧନିଆ ପତ୍ର। ହଁ। ଦା ନେଇ କାଟିଥାନ୍ତୁ, କଇଁଚିରେ କଟା ହବ। କଇଁଚିରେ ତାକୁ କଟା ହେଉଛି ନା? ହଁ, କଇଁଚିରେ କାଟିଲେ ଟିକେ ଚୁନ ଚୁନ ହେଇକି କଟିଯିବ। ନହେଲେ କରତ ନେଇ ଆସିଥାନ୍ତୁ, କାଟିଥାନ୍ତୁ। ଆହୁରି ଚୁନ ଚୁନ ହେଇଥାନ୍ତା କରତରେ କାଟିଥିଲେ। ହେଇଗଲା ଆମ ଆଳୁଦମ ରେଡି। ରେଡି। ହଁ, ତ ଏବେ ଚାଖିବା କେମିତିଆ ଲାଗୁଛି ମୋ ହାତ ରନ୍ଧା ଆଳୁ କଷା। ଦେଖିବା, ଧନ ଏଇନେ ଟିକେ ଟେଷ୍ଟ କରୁଛି। ଆଃ, ବଢ଼ିଆ ବସୁଛି। ସ୍ମେଲ୍ ଭଲ ହେଉଛି ନା? ଠିକ୍ ଅଛି, ଟେଷ୍ଟଟା ଏ କର, ନିଜେ କରୁଛୁ, କେମିତି ଲାଗୁଛି? ୟମ୍ମି। ବାବା, ତମେ ଟିକେ ଚାଖିକି କହିଲ ମୁଁ କେମିତିଆ ବନେଇଛି। ବାବା, ଚାଖିଲ କେମିତିଆ ଲାଗୁଛି ମୋ ହାତ ରନ୍ଧା ଆଳୁ କଷା? ଠିକ୍ ଅଛି, ଓକେ। କେମିତିଆ ଲାଗୁଛି? ବଢ଼ିଆ ଲାଗୁଛି? ବଢ଼ିଆ ହେଇଛି। ଲୁଣ ଗୁଣ ସବୁ ଠିକ୍ ହେଇଛି ତ? ଓକେ। ହଉ। ତୁ ଛୋଟ ପିଲାଟା, ଯେତିକି ବନେଇଛୁ ବେଷ୍ଟ ହେଇଛି। ହଉ।